সেই পুণ্যতে আসার যে তাকিয়ে এই মর বশিষ্ঠ আশ্রম আশ্রম নামে বিখ্যাত অনন্ত কোটি বিশ্ব ব্রহ্মাণ্ডরে সেই বশিষ্ঠ আশ্রমে মুনিদে বশিষ্ঠ মহর্ষি নিজ আশ্রমে कुलगुरु महर्षि वशिष्ठ महापुण्य अर्जन तार परवर्ती जन्म राम नाम संयुक्त करने जदि पूर्व जन्म शतकोटी जन्म पुण्य फल अर्जन तार परवर्ती जन्म मिल राम नाम राम पद दर्शन आउ जन्मे क्यों पुण्य कर अर्जन हे जन्म से पुण्य व्रत पुरुष उत्तम रामचंद्र मो पद सेवा न कर जाए जल स्पर्श करती ना कहीं करते से परा मोर शिष्य मु पर कुलगुरु से जानते गुरु महात्म्य गुरु मर्यादा गुरु महत्व प्रचार कर चलती गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरुभ्ये नमो नमः। मोर आश्रम को आसी मोर शिष्य गुणगान कर चली आश्रमर भल मंद कि न बुझी शिष्य गुणगान करते आश्रमर उन्नति आसमी आश्रम को आसली आश्रमर अंत आसली मार्ग देखा दर्शन ना गले क्यों क्यों स्थाने मो झी बासंती आश्चर्य होती समस्ते वशिष्ठ झी आश्रय केमी हाँ मोर मध्य गोटे झी अच्छी निहत पुत्र
ଅପୁତ୍ରିକ ଦୋଷ ମୋର କେମିତି କଟିବ? ପୁତ୍ର ସୁଖେ ସୁଖାତୁର ହୋଇ ଧର୍ମପତ୍ନୀ ଅରୁନ୍ଧତୀ ମୋର ଚାଲିଗଲା ହିମାଳୟର ପାଦ ଦେଶକୁ ତପସ୍ୟା ନିମିତ୍ତ। ଏକା ଏକା ରହି ଆଶ୍ରମେ ଏକା ଏକା ଭାବ ଅନୁଭବ କରି ମଧୁର ସେଇ ବାପା ଶବ୍ଦର ବିଚାର କରି ପୁତ୍ର ସନ୍ତାନକୁ ସିନା ବିଶ୍ୱାମିତ୍ର କରୁଛି ନିହତ, କନ୍ୟା ସନ୍ତାନ ପ୍ରାପ୍ତିରେ ସେ କ'ଣ ବାଧା ସୃଷ୍ଟି କରିବ? ଏହା ସମ୍ଭବ ହେବ କେମିତି? ଧର୍ମପତ୍ନୀ ତ ନାହାନ୍ତି ମୋ ସାଥେ, ଧର୍ମପତ୍ନୀ ବିନା କିମ୍ବା ସନ୍ତାନ ପ୍ରାପ୍ତି ହେବ କି ସମ୍ଭବ? ଦିନେ ବିଚାର କରି ବସନ୍ତର ସନ୍ଧ୍ୟାରେ ମାତା ପାର୍ବତୀଙ୍କର ସେଇ ମନ୍ତ୍ର କରିବି ସାଧନା, ଯେଉଁ ମନ୍ତ୍ର ମାଧ୍ୟମରେ କି ମାତା ପାର୍ବତୀ ଗୁଡ଼ିକକୁ ଆବିର୍ଭାବ କରିଥିଲେ। ଦିନେ ବସନ୍ତର ସନ୍ଧ୍ୟାରେ ଫୁଲର ବାସରୁ ବାସ ସଂଗ୍ରହ କରିକି ପଠାଲିଆ ମଧୁକୁ ଗୋଟିଏ ପ୍ରତିମୂର୍ତ୍ତି ଗଢ଼ିଦେଲି। ସେଇ ପ୍ରତିମୂର୍ତ୍ତିରେ ମାତା ପାର୍ବତୀଙ୍କର ସେଇ ମନ୍ତ୍ର କଳିମୁ ପ୍ରୟୋଗ ଆବିର୍ଭାବ ହେଲା କନ୍ୟା ରତ୍ନଟିଏ, ନାମ ଦେଇଦେଲି ବାସନ୍ତୀ। ସେ ଋଷି କନ୍ୟା ନୁହେଁ, ସେ ପରା ବାସରୁ ବାସନ୍ତୀ। ସେ ମୋର ବାସରୁ ବାସନ୍ତୀ ଗଲା କେଉଁ ସ୍ଥାନେ? ଆରେ ଗୌତମୀ, ଆରେ ମରିୟତା, ମୋ ଝିଅ ବାସନ୍ତୀ କୋଉଠି ଅଛି ମା? ତାହାର ବି ଦେଖା ଦର୍ଶନ ନାହିଁ। ମୁଁ ଡାକ ତ ସେମାନଙ୍କୁ ଶୁଭୁ ନାହିଁ, କାହାକୁ କରିବି? ଏଇ ତ ଜୁତ ବୃକ୍ଷେ କୋଇଲିଟିଏ ବସିକି ମଧୁର କୁକୁ ତାନ କରୁଛି। ଆମ୍ରଫଳ ଖାଇବାକୁ ମୋ ଝିଅ ବହୁତ ପସନ୍ଦ କରେ। ହୁଏତ ଆମ୍ରଫଳ ଗୋଟେଇବା ପାଇଁ ଯାଇଥିବା ଜୁତ ବୃକ୍ଷ ତଳକୁ। ଆରେ କୋଇଲି, ମୋ ଝିଅ ବାସନ୍ତୀକୁ କହିଲେ ମା, କହିଲେ ବାବା ଆଶ୍ରମରେ ତୋତେ ମତେ କି ବ୍ୟତିବ୍ୟସ୍ତ ହେଉଛନ୍ତି। ତାର ଶବ୍ଦ ମତେ ବୁଝିବା ଏତେ ସହଜ ସାଧ୍ୟ ନୁହେଁ। ସେ ସାଧନ ନାହିଁ ମୋ ପାଖରେ, ଯେଉଁ ସାଧନ ବଳେ କି ମୁଁ ପକ୍ଷୀ ପଶୁ ପକ୍ଷୀଙ୍କର ସେଇ ରାଗଟାକୁ ମୁଁ ବୁଝିପାରିବି ନା। ମତେ ମୋ ଝିଅକୁ ହିଁ ଡାକିବାକୁ ପଡ଼ିବ। ଆରେ ମା ବାସନ୍ତୀ, ଆରେ ମା ବାସନ୍ତୀ, ଏ ମା ବାସନ୍ତୀ। सौभाग्यवती भव माँ, उत्तम कार्य कर कीर्ति स्तंभ कर तू स्थापन। अरे माँ, तू तो जानी तोते क्षण देखिए मुझे भी दिव्य दिव्य होता है। और मुझे तो ये डाकिया पड़े बढ़ते तो आत्मा तिल कहती है माँ। तू काय की आत्मा तिल कहती है बेटा, कहती है माँ तू संकट करती है। ओ अरे माँ, झियोटी ता बापा आसीबो सेते पे संकोच। की संकट करती कहबी पिता। अरे माँ, जगतर समस्त जानती मुझे ऋषि निसंदेह संसार समस्त जानती मुझे ऋषि झील। ऋषि झी राजा पोशाक प्रधान करसी बोली मुझे आपण पाखे आके संकट करती। ओ मो झील ए आश्रम गोटे तपस्वी कन्या, ऋषि कन्या, तापसी कन्या होई तापसी वस्त्र परिधान करिछि, राजपोषाक परिधान करिछि। सेति सकाशे वापस आसिबाकु संकोच करुथिला। अरे माँ,
সুতাই এড়েছিল এড়েতে রে মা তারপরে এটা তোমার মা পালাতে গেল রে মা মানে পিতা ছোট ছিল জন্মଠାରୁ ଅଧିକ ସୁନ୍ଦର ସ୍ୱର୍ଗରାଜ ପରିଠାରୁ ଅଧିକ ସୁନ୍ଦର ଦେଖିବାକୁ ଠିକ୍ ରାଜକୁମାରୀ ପରି ମୋ ଝିଅକୁ ତାପସୀ ବସ୍ତ୍ର ପରିଧାନ କରେଇଦେଲେ ହୁଏତ ତା ମନ ଉଣୁଆ ହେଇଯିବ ତା ମନ ଛୋଟ ହେଇଯିବ ବୋଲି ମୋ ଝିଅକୁ ତାପସୀ ବସ୍ତ୍ର ଦେବିନି କି ଋଷିକନ୍ୟାର ବସ୍ତ୍ର ଦେବିନି এই আশ্রমକୁ ତା ପାଇଁ ଗୋଟିଏ ରାଜଉଆସର କଳ୍ପନା ତୋଳିଦେବି ସେଇ ରାଜଉଆସରେ ମୋ ସୁନା ନାକି ଝିଅଟା ଗୋଟିଏ ରାଜକୁମାରୀ ସେଠି ସକାଶେ ପରା ମୁଁ ତୋ ପାଇଁ ତାପସୀ ବସ୍ତ୍ର ଆଣିଦେଇ ନଥିଲି କି ଦେଇନି କେବଳ ରାଜପୋଷାକ ଆଣିଦେଇଛି ତୋ ମନରେ ଦୁଃଖ ଜାତ ନ ହେଉ ବୋଲିକି ମୁଁ କେବଳ ତୋତେ ଖୁସି ଦେଖିବା ପାଇଁ ତୋ ମୁହଁରେ ରାଜପୋଷାକ ଆଣିଦେଇଛି ରେ ମା ମୋ ପାଇଁ ଆପଣ ସବୁ କିଛି କରିଛନ୍ତି ହରିମା ମତେ ଡାକିଲେ କଣ ପାଇଁ ତୋତେ ଡାକିଲି କାହିଁକି ମାରେ ପିତା ଆରେ ମା ପିତା ଗୋଟିଏ ପୁଅଟା ଗୋଟେ ଶିଶୁ କାର୍ଯ୍ୟରେ ବାହାରିବ ତା ମାଆକୁ ଅନୁମତି ମାଗିବେ ନାହିଁ କଣ କଥା ପିତା ଏ ବୁଢ଼ା ପୁଅଟା ଗୋଟିଏ ଶୁଭ କାର୍ଯ୍ୟରେ ବାହାରିବାକୁ ଚାହୁଁଛି ସେଥିପାଇଁ ତା ମାଆକୁ ଅନୁମତି ମାଗି ଆସିଛି ପିତା ମା ଆପଣଙ୍କର କେଉଁଠାରେ ଶୁଭ କାର୍ଯ୍ୟ ହେଇଛି ଯେ ମୋତେ ମତି ମାଗିଛନ୍ତି ଆରେ ମା ପିତା এই মুহূর্তে দীর্ঘ 6 মাস নিমিত্ত ମୁଁ ସମ ତୀର୍ଥରେ ସାଧନା କରିବା ପାଇଁ ଯିବି ରେ ମା সকালে আন্দা লগে ଛୋଟା କି ଉପହାସ ନୁହେଁ ମୋତେ ଯିବାକୁ ହେବ ଗତ ରାତ୍ରିର ସ୍ୱପ୍ନରେ ଦେଖିଲି ମୋ ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବିପଦ ମାଡ଼ି ଆସୁଛି ଅଯୋଧ୍ୟାର ଆକାଶରେ କାଳ ରାହୁଗ୍ରତ ଅଯୋଧ୍ୟାକୁ ତଥା ହେଇ ମୋର ପରମ ଶିଷ୍ୟ ରାମଚନ୍ଦ୍ରକୁ ବିପଦ ମୁକ୍ତ କରିବା ନିମିତ୍ତ ଗୁରୁ ହିସାବରେ ମୋତେ ସାଧନା କରିବାକୁ ପଡ଼ିବ ନା ତୀର୍ଥରେ ସାଧନା କରିବାକୁ ହେବ ରେ ମା ନା ପିତା ନା ମୁଁ ଆପଣଙ୍କୁ କଦାପି ଯିବାକୁ ଦେବିନି ମୁଁ ଯିବାକୁ ଦେବିନି ପିତା ମୁଁ ଯିବାକୁ ଦେବିନି ମୋତେ ଯିବାକୁ ହେବ ରେ ମା ଯିବାକୁ ହେବ ମୁଁ ଜନ୍ମ କେବେ ମୋ ମାଆକୁ କହିଛି କି ମାର ମମତା ପାଇନି କି ମାର ସ୍ନେହ ବି ପାଇନି ଆଜି ଆପଣ ମୋତେ ଏକୁଟିଆ କରି ଚାଲିଯିବେ ମୋତେ ମୋ ମାର ସ୍ନେହ ମମତା ଟିକେ ଦବ ମୁଁ ଆପଣଙ୍କୁ ଅଲଗା ହୋଇ ରହିପାରିବିନି ପିତା ମୁଁ ଏକୁଟିଆ ରହିପାରିବିନି ଆଉ ତମେ ଯଦି ମୋତେ ଏକୁଟିଆ କରିଯିବ ମୁଁ ବି ତମ ସହିତ ଯିବି ଆରେ ମା ସାଧନା